ଉପର ମୁଣ୍ଡରେ ବର୍ଷାର ପ୍ରକୋପ ଥମିବା ପରେ ସୁବର୍ଣ୍ଣରେଖାରେ ବଡ଼ ଧରଣର ବିପତ୍ତି ଟଳିଛି। ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 200 ଗାଁ ପାଣି ଘେରରେ ରହିଛି। ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ର 16 ଗେଟ୍ ବନ୍ଦ କରାଯାଇଛି। ତଳିଆ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ 2-3 ଦିନ ଯାଏଁ ବନ୍ୟା ସ୍ଥିତି ଲାଗି ରହିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। 40,000 ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। 213 ବନ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରଖାଯାଇଛି। 175 ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ରହିଛି 10.30 ମିଟର। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅନେକ ଅଞ୍ଚଳ ଏବେ ବି ସ୍ଥିତି ବେହାଲ ହୋଇଛି, ଏବେ ବି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପାଣି କେତେ ଧୀରେ ଧୀରେ ଛାଡ଼ୁଛି, ବର୍ତ୍ତମାନର ଇଏ ଚିତ୍ର କ'ଣ ଆସୁଛି? ନିଶ୍ଚିତ ଭାବେ ରାଜେଶ୍ୟାମ, ଯଦି କହିବି ବର୍ତ୍ତମାନ ଯାହା କୁହାଯାଉଥିଲା, ସୁବର୍ଣ୍ଣରେଖା ହେଉଛି ଉତ୍ତର ବାଲେଶ୍ୱରର ଜୀବନରେଖା, କିନ୍ତୁ ଯେଉଁ ବଡ଼ ବିପତ୍ତି ନେଇ ସୁବର୍ଣ୍ଣରେଖା ଆସିଥିଲା, ବର୍ତ୍ତମାନ ତାହା ପ୍ରଶମିତ ହୋଇଛି। ମଧ୍ୟମ ଧରଣର ବନ୍ୟାରେ ବର୍ତ୍ତମାନ 3 ବ୍ଲକ ଯଦି କହିବା, ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଏକ ତାଜା ଚିତ୍ର ଦେଖେଇବି, ଦର୍ଶକଙ୍କୁ ଦେଖେଇବି। ଏ ହେଉଛି ସୁବର୍ଣ୍ଣରେଖା ନଦୀର ବର୍ତ୍ତମାନ ମୁଁ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ଉପରେ ରହିଛି, ଯିଏକି ବାଲିଆପାଳରୁ ଭୋଗରାଇକି ଏ ବ୍ରିଜ୍ ସଂଯୋଗ କରୁଛି, ପାଖାପାଖି 1 କିଲୋମିଟର ଧରି ଏ ବ୍ରିଜ୍। କାଲିର ଯାହା ଚିତ୍ର ଥିଲା, ସେ ଚିତ୍ର ବୟାନ କରୁଥିଲା କିଭଳି ଭାବେ ନଦୀର କରାଳ ରୂପ, ନଦୀ କିଭଳି ଭାବେ ଫୁଲୁଥିଲା ଏବଂ ନଦୀର ପରିସ୍ଥିତି କିଭଳି ଥିଲା। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଜଳସ୍ତର କମିଯାଇଛି, ଏକ ପ୍ରକାର ସ୍ୱାଭାବିକ ପରିସ୍ଥିତି ଆସିଛି। ଯଦି କହିବା ଗତକାଲି ମଧ୍ୟାହ୍ନ ପରଠାରୁ ଜଳସ୍ତର କ୍ରମଶଃ ଏକ ପ୍ରକାର ସ୍ୱାଭାବିକ ସ୍ଥିତିରେ ଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳ 6ଟାରେ ଯାହା ଅପଡେଟ୍ ଆସିଛି, ବର୍ତ୍ତମାନ ଜଳସ୍ତର ରହିଛି 10.30 ମିଟର। ତେଣୁ ପୁରା ଯଦି କହିବା ବିପଦ ସଂକେତ ତଳେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି, ତ ନିଶ୍ଚିତ ଭାବେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ବିପଦ ଟଳିନି। ଯଦି କହିବା ବର୍ତ୍ତମାନ ଯେଉଁ 200ରୁ ଊର୍ଦ୍ଧ୍ୱ ଗାଁ, ଯଦି କହିବା ଯେଉଁ 3 ବ୍ଲକ ରହିଛି, 3 ବ୍ଲକର ଊର୍ଦ୍ଧ୍ୱ ଗାଁ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି। ସେଭଳି 213 ସେଲ୍ଟରରେ ବର୍ତ୍ତମାନ ଯେଉଁ ବିଭିନ୍ନ ବନ୍ୟା ବିପନ୍ନକୁ ରଖାଯାଇଛି, ସେଠି ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 175 ଜାଗାରେ ଫ୍ରି କିଚେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ବନ୍ୟାକୁ ନେଇ ଏକ ପ୍ରକାର ଲୋକଙ୍କ ଭିତରେ ସଙ୍କଟ ଥିଲା, ସେ ସଙ୍କଟ ଦୂରେଇ ଯାଇଛି ସତ, କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ଲାଗି ବିଭିନ୍ନ ତଳିଆ ଅଞ୍ଚଳରେ ଜଳ ମାଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକଙ୍କୁ ସେଇ ଅଞ୍ଚଳକୁ ଯିବା ସମ୍ଭବ ହୋଇପାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ଜମି, ଘର, ବାଡ଼ି ସବୁ ମଧ୍ୟ ପାଣି ଘେରରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ପାଣି ଛାଡ଼ିନି, ଲୋକମାନେ ସେଇ ଜାଗାକୁ ଯାଇପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଯଦି କହିବା ମେଡିସିନ୍ଠୁ ଆରମ୍ଭ କରି ଖାଇବା ପାଇଁ ଏବଂ ରହିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଲୋକଙ୍କୁ ତନ୍ନ ତନ୍ନ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ବୁଝୁଛନ୍ତି, ଆଉ ଯେଉଁ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଶିକ୍ଷକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଲୋକମାନେ ଯେହେତୁ 2-3 ଦିନ ଧରି ରହିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେଇନି, ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ସେମାନଙ୍କର ଧନ ଜୀବନ ରହିଛି, ଜଳବନ୍ଦୀ ସ୍ଥିତି ଦେଖୁଥିଲେ ତଳିଆ ଅଞ୍ଚଳ କୁହନ୍ତୁ, ବର୍ତ୍ତମାନ ଏ ସ୍ଥିତି ତ ଆହୁରି 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ଆଶୁତୋଷ, ନା ସ୍ଥିତି ସ୍ୱାଭାବିକ ଆଡକୁ ଯାଉଛି? ଦେଖନ୍ତୁ ବର୍ତ୍ତମାନ ଯେହେତୁ ତଳିଆ ଅଞ୍ଚଳରେ ପାଣି ରହିଯାଇଛି, ତେଣୁ ଏକ ପ୍ରକାର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ, କିନ୍ତୁ ବିପଦ ସଂକେତ ତଳେ ହୁଏତ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି, କିନ୍ତୁ ଜଳ ନିଷ୍କାସନ ହେଇପାରିନି ସେ ତଳିଆ ଅଞ୍ଚଳ ଗୁଡ଼ିକରେ, ଯେଉଁଠିକି ଲୋକମାନଙ୍କର ଘର ରହିଛି ଏବଂ ଜମି ବାଡ଼ି ରହିଛି। ତେଣୁକରି ଯେଉଁ ଦିନ ପର୍ଯ୍ୟନ୍ତ ସେଠିକାର ପରିସ୍ଥିତି ସ୍ୱାଭାବିକ ନ ଆସି ଜଳ ନିଷ୍କାସନ ହେଇନପାରିଛି, ସେତେଦିନ ପର୍ଯ୍ୟନ୍ତ ଲୋକମାନେ ସେ ଅଞ୍ଚଳକୁ ଯିବା ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁକରି ଯେତେ ଦିନ ସେତିକି ଦିନ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି, ଯଦି କହିବା ସେଲ୍ଟର ଗୁଡ଼ିକରେ ବ୍ୟବସ୍ଥା ହେଇଛି, ସେଇ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନେ ରହିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିହାତି, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଗ୍ରାଉଣ୍ଡରୁ ଅଧିକ ଚିତ୍ର ଦେଖାଉଥିଲେ। ତେବେ ରାଧାଗୋବିନ୍ଦ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ, ବାଲିଆପାଳରେ ବର୍ତ୍ତମାନ ଚିତ୍ର କ'ଣ ଆସୁଛି, କିଭଳି ଭାବରେ ଜଳ ନିଷ୍କାସନର ବ୍ୟବସ୍ଥାକୁ ଦେଖୁଛନ୍ତି, ଜଳସ୍ତର କେତେ ଅଛି ବର୍ତ୍ତମାନ? ସୁପରଫାଷ୍ଟ ନ୍ୟୁଜ୍ କଭରେଜ୍ ପାୱାର୍ଡ ବାଇ ଏୟାରଟେଲ୍।
देखु तो राधा श्याम आम जो देखा सुवर्णरेखा जो बड़ बनिया आशंका कराइला ता बड़ बनिया आशंका टली जदिव एवं बाल्यापाल ब्लक पखापाखि 17 पंचायत 40 ऊर्ध गाँ ए बनिया पा घेर रही कहीं जो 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 बाल्यापाल ब्लक हो 17 पंचायत पखापाखि तलिया अंचल सुवर्णरेखा नदी में प्रत वर्ष बनिया आसी है और लोक मैंने दुर्दशार सम्मुखीन हमें ए वर्ष मध्य जो बनिया आसी पा छाड़ को कम से कम 3 रु 4 दिन समय लगे जहाँफल जो बाल्यापाल ब्लक मुख्यतः लोक मैंने धान चाष करते से हजार हजार हेक्टर धान जमी एवं पानी घेरे रही किसी लोक जलबंदी अवस्था रही घर बुड़ जाए तेज आम एवं अच्छे बाल्यापाल कमरता जोजोग कर जो मुख्य रास्ता ये रास्ता जो काली जो 10 रु 15 फुट उच्चर जो पा प्रवाहित होता प्रशासन तरफ रास्ता को सिल कर रास्तार गोटे अटो भासी जाता का देखो आज से रास्तार सामान्य जलस्तर कमी और लोक मस होम भिडियोग्राफर संदीप अच्छे से आप चित्र देखेंगे देखो लोक मैंने कि भाव में रास्ता उपतान जाल पक मैं किसी लोक जावास कर कहीं रास्ता का संपूर्ण बंद जाता जदि आम देखा प्रशासन तरफ दीर्घकालन भितर प्रस्तुति कराई बात्यास्तर 8 रु 10 हजार लोक एवं बात्यास्तर रही कहीं घर संपूर्ण भाव में पा पशि जाती सेना बात्यास्तर रखा जाए प्रशासन तरफ शुखिला खाद्य और रंधा खाद्य और किसी लोक जो लोक मैंने शरीर असुस्थ हो ट्रीटमेंट आम सहित किसी लोक अच्छा आम प्रतिक्रिया ना आपत मात्रा प्रभावित हो जो सुवर्णरेखा पा बना पा आसी सुवर्णरेखा जो बना पा आई मुख्यतः पड़ोसी राज्य झारखंड एवं झारखंड जो गेलु डैम रु पा छड़ाला पड़ोसी राज्य पर आम सुवर्णरेखा सिस्टम बर्तमान बना आसू सुवर्णरेखा सिस्टम जो बना आसपर बालियापाल जो 17 पंचायत पखापाखि 20 रु 25 हजार लोक क्षतिग्रस्त होती से पखापाखि 15 रु 20 हजार भितर लोक इवाकुएसन कर सेल्टर रूम मानक रखाई यार मुख्य कारण हूँ आम जो ये कोस्ट कैनाल अच्छी मुहाण मुह अच्छी यार कार्यक्रम होना बोली ये कृत्रिम बना सृष्टि हो सरकार जदि सुवर्णरेखार उपरमुंडे किसी ब्यारेज निर्माण करते तेबे ये बनिया को रोक जाए पारंता सुवर्णरेखार बनिया आसवा जो बहु लोक क्षतिग्रस्त होती जो चाष कार्य होता बहु कष्ट बर्षा नाला लोक बहु कष्ट जो चाष कार्य करते ये पा बर्तन नदी स्तर कमवा सत्वे ये 3-4 दिन धरी एम पा लग रहा पा जाम निष्कासन हो पारना लोकं चाष बहुत नष्ट जहाँफल लोक बहुत क्षतिग्रस्त होते जो मुख्य भात हाँ ये सोईसा पांठ बोधे 10-15 दिन पा एम जमी रही कैनाल पुनरुद्धार होना सरकार को मानने ताप्रति ध्यान दिंतु कमी ईस्ट कोस्ट कैनाल पुनरुद्धार हो महाणमुह कमी खुल यदि सरकार ध्यान दे निश्चित भाव में लोक दाबी रही जल निष्कासन प्रमुख समस्या रही कहीं प्रत वर्ष बनिया आसूँ लोक मैंने क्षतिग्रस्त होती हजार हजार हेक्टर धान जमी बर्तमान प्रभावित होती जहाँफल ये पा छाड़ा कम से कम 15 दिन टाइम लगे जहाँ लोक सूचना दूसरी तेणु लोकर दाबी रही जल निष्कासन कौन कहे कि आप दाबी रखिए जल निष्कासन समस्या कौन रही केते लोक प्रभावित होती बाल्यापाल ब्लक 30-40 हजार लोक प्रभावित होती बहुत घर मध्य पानी घेर भितर वर्तमान अच्छी गत कालीर कथा कहले तो निश्चित भाव भयंकर परिस्थिति थिला जो हार पूर्व बन्या आसी एथर बन्याटी निश्चित भाव में पानी अधिक आसी जदिओ किसी क्षय क्षति से भाई भाव में लोकर जो कजुआल्टी होना किंतु लोकंतर क्षय अनेक चाष जमी देखुं चाष जमी जो धान रुआ होता सीटा निश्चित भाव में संपूर्ण भाव नष्ट कारण लोकंर एवं सबू जमीन चाष कर सारी जहाँफल एवं बन्या आसला यहाँ कृत्रिम बन्या झारखंड पर आम बन्या प्रभावित हो मुख्यतः आमर सुवर्णरेखार मुहाण में पाटा सुरखुरु में पास करूना जहाँफल मुहाणटा बुझी जाइपाई आज ये पा जल्दी निष्कासन होना जो कथा भाई कहते कुष्ट कैनाल कुष्ट कैनाल जो सुरक्षा पांठ अच्छी बाल्यापाल भात हाँ अनेक मात्रा लोक मैंने भी प्रभावित एवं जलस्तर धीरे धीरे कमुथ्वर जीवन यात्रा स्वाभाविक हो पारिनी।